ପିଲାମାନେ ଆଜି ଆମର ଏଇ ବେଳାମୀ ଉଚ୍ଚ ବିଦ୍ୟାଳୟ ପାଇଁ ଆଜି ଗୋଟିଏ ବହୁତ ଖୁସିର ମୁହୂର୍ତ୍ତ। ଏହାର ମୁଖ୍ୟ କାରଣ ହେଲା ଆମର 1992 ମସିହାରୁ ଆପୀଠ ପିରଜାନିଆ ପାଖରେ ବଙ୍ଗୋପସାଗର କୂଳରେ ଅବସ୍ଥିତ, କିନ୍ତୁ ଯାହା ହେଲେ ମଧ୍ୟ ଆମେ ଓଡ଼ିଶାର ଗୋଟେ କୋଣରେ ରହିଲେ ମଧ୍ୟ ଓଡ଼ିଶା ରାଜ୍ୟ ପାଇଁ ଆମେ ଯେଉଁ ଅବଦାନ ଦେଇଛେ ତାହା ଅତି ଅତୁଳନୀୟ ଆମର ଏଇ ଶିକ୍ଷାନୁଷ୍ଠାନଟି। କିନ୍ତୁ ଓଡ଼ିଶା ରାଜ୍ୟରେ ଅନେକ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଅଛି ସତ, କିନ୍ତୁ ସେମାନେ କେବଳ ଚାକଚକ ବହୁତ ସୁନ୍ଦର ପରିବେଶ ଭିତରେ ସେ ଅଛନ୍ତି ସତ, କିନ୍ତୁ ପାଠପଢ଼ା ପ୍ରତି ଯେତିକି ଧ୍ୟାନ ଦେଇନଥାନ୍ତି ଆମେ ତାଠୁ ସାଧାରଣ ଚଳଣୀ ଭିତରେ ଅତ୍ୟଧିକ ପାଠ ପ୍ରତି ଅତ୍ୟଧିକ ଆମେ ଧ୍ୟାନ ଦେଇଥାଉ। ଆମେ କୌଣସି ସୁନ୍ଦର ପରିବେଶକୁ ଏତେ ଗ୍ରହଣ କରି ଆମ ଶିକ୍ଷାନୁଷ୍ଠାନ ଛାତ୍ରମାନେ ଯେମିତି ସାରା ଭାରତବର୍ଷରେ ଓଡ଼ିଶା ରାଜ୍ୟକୁ ନୂଆ ସ୍ତରକୁ ନେଇଯାଇ ଆମେ ଚେଷ୍ଟା କରିଥାଉ। ଯାହାର ପ୍ରକୃତ ଉଦାହରଣ ହେଉଛି 2018 ମସିହାରୁ ଆଜି ପର୍ଯ୍ୟନ୍ତ ଯେ କି ଆମ ସ୍କୁଲଟି ଆଜି ସବୁ ସ୍ତରରେ A1 ଅର୍ଥାତ 90ରୁ ଅଧିକ ନମ୍ବର ରଖି ଓଡ଼ିଶା ରାଜ୍ୟର ବହୁ ସୁନାମଧନ୍ୟ ଅନୁଷ୍ଠାନରେ ପାଠ ପଢ଼ୁଛନ୍ତି। ଯେ କି ଏ ବର୍ଷ ଯେଉଁ 2024 ମସିହାର ପରୀକ୍ଷା ଫଳ ଯେଉଁ ବାହାରିଲା ଯେ କି ଆମ ଅସ୍ତ୍ରମୂଳକର 3 ଜଣ ପିଲା A1ରେ ପାସ୍ କରିଥିବା ବେଳେ ଆମ ବିଦ୍ୟାଳୟର ଶୁଭମ ସାହୁ ଏ ପିଲା ଯେ କି 552 ନମ୍ବର ରଖି ଯେ କି ଆମର ବ୍ଲକର ସେ ଟପର ହିସାବରେ ଅଛନ୍ତି। ତେଣୁ ଆମେ ଏଇ ଉଦ୍ଦେଶ୍ୟରେ ତାକୁ ଗୋଟେ ଆମେ ସ୍ୱାଗତ କରିବା ପାଇଁକି ଆମେ ଗୋଟେ ଛୋଟ କାର୍ଯ୍ୟକ୍ରମଟେ ହାତକୁ ନେଇଛେ। ତେଣୁ ଇଏ ଆମ ପାଇଁକି ଏକ ଉଦାହରଣ ଯେ କି ଇଏ କେମିତି ପାଠ ପଢ଼ିଲା କ'ଣ କଲା, ଯେମିତି ତୁମମାନଙ୍କୁ ଏକ ପ୍ରେରଣାର ଉତ୍ସ ହେବେ, ତୁମକୁ କିଛି ବାର୍ତ୍ତା ସେ ପ୍ରଦାନ କରିବ। ତୁମେ ଦେଖିବ ଭବିଷ୍ୟତରେ ଆମର ଏଇ ଅନୁଷ୍ଠାନ, ଦେଖ ଆମର ଏଇ ଛୋଟ ଅନୁଷ୍ଠାନଟି, ଏଥିରୁ କେତେ ଡାକ୍ତର, କେତେ ଏୟାରଫୋର୍ସରେ ବଡ଼ ବଡ଼ ଅଫିସର ପଦବୀରେ ଅଛନ୍ତି, କିନ୍ତୁ କେହି ଜାଣିନାହାନ୍ତି ଯେ ଆମେ ବଙ୍ଗୋପସାଗର ଅତି ସାଧାରଣ ନିମ୍ନସ୍ତରର ଲୋକ, ସାଧାରଣ କର୍ମ କରିକିରି ଆମେ ଛୋଟ ପିଲା ଶ୍ରେଷ୍ଠ ଅବଦାନ ରହିଛି। ତେଣୁ ଯଦି ଆମ ଅନୁଷ୍ଠାନଟି ଏମିତି ବଡ଼ ବଡ଼ ସରକାରୀ ସ୍କୁଲ ଭଳି ଢାଞ୍ଚାରେ ଗଢ଼ି ଉଠନ୍ତା, ଆମ ପିଲାମାନେ ଏ ଦେଶ ବା ରାଜ୍ୟକୁ ବହୁ ଉନ୍ନତ ସ୍ତରକୁ ନେଇପାରନ୍ତେ। ତେଣୁ ଏ ପିଲାଟି ତାର କେଉଁ ଅନୁଭୂତି ନେଇକରି ପାଠ ପଢ଼ିଥିଲା ତାହେଲେ ସିଏ ଟିକେ ତାର ସଂକ୍ଷେପରେ କଥା କହିବ କି ସିଏ ତାର ଯେଉଁ 3 ବର୍ଷ ଆମ ବିଦ୍ୟାଳୟରେ ପାଠ ପଢ଼ିଲା କେଉଁ ହିସାବରେ ପାଠ ପଢ଼ିଛି ଏବଂ ତାକୁ କେମିତି ଅନ୍ୟମାନେ ଅନୁସରଣ କରିବେ, ତାର ପାଠପଢ଼ାର ଅନୁଭୂତି ସିଏ ଟିକେ ସଂକ୍ଷେପରେ କହିବ। ମୋତେ ଡାକିଥିବାରୁ ଠିକ୍ ପ୍ରଥମେ ତ ମୁଁ କହିଯାଉଛି ଯେଉଁ ଆମ 10ମ ପରୀକ୍ଷା ଫଳ ଏବେ ବାହାରିଥିଲା 2 ଦିନ ପୂର୍ବରୁ, ମାର୍କ କେବଳ ଆମ ଗୁରୁଜୀ ଗୁରୁମାଙ୍କ ଯୋଗୁଁ ସମ୍ଭବ ହୋଇପାରୁଛି। ଆମେ ପ୍ରଥମ ଇଏ ହେଉଛି ଗୁରୁଜୀ ଗୁରୁମା, ବାପା ମା' ହେଉଛି ଗୁରୁଜୀ ଗୁରୁମା, ତାପରେ ତୁମ ପ୍ୟାରେଣ୍ଟସ୍ ବୁଝିବେ, ତାପରେ ପ୍ୟାରେଣ୍ଟସ୍ ମାନେ ଯେମିତି କହିଲେ ଗୋଟେ ତ୍ରିଭୁଜର 3ଟି ଗୁଣ, ତୁମେ ପିଲା ଖାଲି ପାଠ ପଢ଼ିଲେ ହେବନି, ତୁମେ ଗୁରୁଜୀ ଗୁରୁମା ଅଛନ୍ତି, ତୁମ ପ୍ୟାରେଣ୍ଟସ୍ ଅଛନ୍ତି, ସମସ୍ତଙ୍କ ହାତ ରହିଲେ ଯାଇ ତୁମେ ଗୋଟେ ସଫଳତା ପାଇପାରିବ। ଆଉ ଗୁରୁଜୀ ପ୍ରଥମେ ତ ଯାଉଛି ମାର୍କ ଯେଉଁ ରହିଲା, ପ୍ରଥମେ ଆମେ ହେଡ଼ ସାର୍ ବହୁତ ହାତ ଅଛି, ହେଡ଼ ସାର୍ ବହୁତ ସାହାଯ୍ୟ କରନ୍ତି ମୋତେ, ହେଡ଼ ସାର୍ ଆମ କାଉନ୍ସିଲିଂ ସାର୍, ମ୍ୟାଥ୍ ସାର୍, ସବୁ ସାର୍ ବହୁତ ହାତ ଅଛି। ସାର୍ ମାନେ ଆମେ ପୁରା ଡାଉଟ୍ କ୍ଲିୟର୍ କରି ସବୁ ମାନେ ଯେତେ ସୁବିଧା ଦେବା କଥା ଆମ ଛୋଟ ସ୍କୁଲ ହେଲେ ମଧ୍ୟ ସବୁ ପ୍ରକାର ସୁବିଧା ଆମକୁ ମିଳିଛି, ଆମକୁ ସବୁ ପ୍ରକାର ସୁବିଧା ମିଳେ, ଆମେ ଡାଉଟ୍ କ୍ଲିୟର୍ କରି ଡାଉଟ୍ କ୍ଲିୟର୍ କ୍ଲାସ୍ କରି ସବୁ ହୁଏ। ଏମିତି ହୁଏ ମାର୍କ ସାର୍ ମାନେ ମାର୍କ ରଖିବାକୁ ଆମକୁ ପୁରା ଇଜି କରିଦିଅନ୍ତି, ମାର୍କ ଇଜି କରିଦିଅନ୍ତି। ସାର୍ ମାନଙ୍କର ଯେଉଁ ସେବା, ଯେଉଁ ଆମ ପାଠକରେ ଶୈଳୀ ପୁରା ଆମ, ମୁଁ ବୋଧେ କହିବାକୁ ଚାହୁଁଛି ଆମ ସ୍କୁଲ ଭଳିଆ ସ୍କୁଲରେ ବ୍ଲକ୍ରେ ନାହାନ୍ତି, ବ୍ଲକ୍ ଆମ ଜିଲ୍ଲା ସ୍ତରରେ ମାନେ ଆମ ସ୍କୁଲ ନାମ କରିବ ସାର୍ ମାନଙ୍କ ନିଶ୍ଚୟରେ।